ହାଏ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟାକ୍ ୱାଲିକୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ମନର ଗୋଟେ କଥା ଆପଣମାନଙ୍କ ପାଖରେ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ଆହୁରି ଭଲ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମନରେ ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରୁଛି କି ମ୍ୟାରିଡ଼୍ ବଏଜ୍ ମାନେ ବି ମ୍ୟାରିଡ଼୍ ଗର୍ଲସମାନଙ୍କ ଭଳି କିଛି ସିମ୍ବଲ୍ ତାଙ୍କ ପାଖରେ ରଖାଯାଉ, ଯାହାକି ଗୋଟେ ଲୋକ ଜାଣିପାରିବ କି ସେ ଲୋକ ମ୍ୟାରିଡ଼୍ ବୋଲି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏମିତି ଗୋଟେ ଅଜବ କଥା ଆପଣଙ୍କୁ କାହିଁକି ମୁଁ କହୁଛି, କାରଣ ମୁଁ ଦେଖିଛି ବହୁତ ନିରୀହ ଝିଅମାନଙ୍କୁ ଫସେଇ ସେମାନଙ୍କ ଇମୋସନ୍ସ କିଛି ପୁଅମାନେ ଖେଳୁଛନ୍ତି। ଏମିତି ହେବା ଦ୍ୱାରା ଦୁଇ ଦୁଇଟି ଝିଅଙ୍କ ଜୀବନ ନଷ୍ଟ ହେଉଛି ବୋଲି ଯାହା ମୁଁ ଭାବୁଛି। ସତ ତ କେବେ ଲୁଚି ରୁହେନି ଫ୍ରେଣ୍ଡସ୍, ଦିନେ ନା ଦିନେ ଧରା ପଡ଼ିଯାଏ। ତାପରେ ସେଇ ଝିଅର ଲାଇଫ୍ ବର୍ବାଦ ହୁଏ ଏବଂ ଗୋଟେ ସ୍ତ୍ରୀ ଯେତେବେଳେ ଏସବୁ ଜାଣେ, ସୁନାର ସଂସାର ବି ଚୁନା ହୁଏ, ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଏ। ଫ୍ରେଣ୍ଡସ୍, ଯେଉଁମାନେ ଜାଣିକି କାଦୁଅରେ ଗୋଡ଼ ରଖୁଛନ୍ତି ସେମାନଙ୍କୁ ତ କିଛି କହିହେବନି, ବଟ୍ ଯେଉଁମାନେ ଅଜାଣତରେ ଫସି ଯାଉଛନ୍ତି ଅନ୍ତତଃ ସେମାନେ ବଞ୍ଚିଯିବେ ବୋଲି ମୁଁ ଭାବୁଛି। ମ୍ୟାରିଡ଼୍ ଗର୍ଲସ ମାନେ ଅଧିକାଂଶ ଟାଇମ୍ ଘରେ ବିତାଉଥିବା ବେଳେ ବଏଜ୍ ମାନେ ବାହାରେ ବିତାଉଥିବାରୁ ଗର୍ଲସମାନଙ୍କ ମନରେ ଗୋଟେ ଚିନ୍ତା ବଢ଼ିଯାଏ ତାଙ୍କ ହଜବେଣ୍ଡମାନଙ୍କୁ ନେଇ କି ତାଙ୍କ ହଜବେଣ୍ଡ ଆଉ କାହା ସହିତ ଆଫେୟାର ରଖୁନାହାନ୍ତି ତ। ଏମିତି ବହୁତ ସାରା ପ୍ରୋବ୍ଲେମ୍। ସୋ ମୋ ମତରେ ଯଦି ସ୍ତ୍ରୀମାନେ ଯେଭଳି ସିମ୍ବଲ୍, ଏକ୍ଜାମ୍ପଲ୍ ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ର, ପାଉଁଜି, I think ଝୁଣ୍ଟିଆ ପିନ୍ଧି ସମାଜରେ ମ୍ୟାରେଡ଼୍ ସିମ୍ବଲ୍ ଦେଉଛନ୍ତି, ବଏଜ୍ମାନଙ୍କ ପାଇଁ ସେମିତି କିଛି symbol, example love tattoo, X Y Z, ଯାହା ଆପଣ ଠିକ୍ ଭାବିବେ, ଯଦି କିଛି ରଖାଯାଏ ତାହେଲେ ଏହାଦ୍ୱାରା ବହୁତ ହୃଦୟ ଏବଂ ସଂସାର ଭାଙ୍ଗିବାରୁ ବଞ୍ଚିଯିବ ବୋଲି ମୁଁ ଆଶା କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ like, comment, share and subscribe କରିବାକୁ ଭୁଲିବେ ନାହିଁ। ପ୍ଲସ୍ ମୋ ଭିଡ଼ିଓରେ କମେଣ୍ଟ ଦେବାକୁ ଟୋଟାଲି ଭୁଲିବେନି। ଯଦି ବି କିଛି ଫଲ୍ଟ ଥାଏ, ଯଦି ବି ଆପଣଙ୍କୁ କିଛି ଭଲ ଲାଗିଥାଏ ତ ମୋତେ କମେଣ୍ଟସରେ ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟସର ଅପେକ୍ଷାରେ ରହିଲି। Thank you so much.